ଆମର କାର୍ଯ୍ୟକ୍ରମ 4 ଦିନ ଧରି ହେବ। 31 ତାରିଖରୁ ଆରମ୍ଭ ହେବ, 3 ତାରିଖରେ ଉଦଯାପନ ହେବ। 31 ତାରିଖ ଦିନ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଉଦ୍ଘାଟକ ହେବେ। ତାର 3 ତାରିଖ ଦିନ ଆମର ଫିଲ୍ମ ଫେଷ୍ଟିଭାଲ କାର୍ଯ୍ୟ ନୂତନ ଏ ବର୍ଷ ହେଇଛି, ଯୋଉଥିରେ ସିରିଏଲ ଆଉ ଫିଲ୍ମ ମାନଙ୍କର କଳାକାରମାନଙ୍କୁ ଆମେ ସେଠି ଉତ୍ସାହିତ କରିବୁ ଆଉ ତାଙ୍କର କିଛି କିଛି ଫିଲ୍ମ ଆଉ ସିରିଏଲ ଯୋଉ ଆମେ ଦେଖେଇବୁ। ଆଉ ତାଙ୍କ ସେଦିନ ଆମର ଓଡ଼ିଶା ହାଇକୋର୍ଟର ମୁଖ୍ୟ ନ୍ୟାୟାଧୀଶ, ତାଙ୍କ ସହିତ ଅନ୍ୟାନ୍ୟ ଆମର ଓଡ଼ିଶା ହାଇକୋର୍ଟ ଜଜେସ୍ ମାନେ ରହିବେ। ଆଉ ଏଇ ଯୋଉ 4 ଦିନ ବ୍ୟାପୀ ଯୋଉ ମଞ୍ଚ, ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ, ଏଇଟା ଭାରତର ସଂସ୍କୃତି, ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବା ପାଇଁ ବିଭିନ୍ନ ଭାରତ ବର୍ଷର ବିଭିନ୍ନ କଳାକାରମାନେ ଆସୁଛନ୍ତି, ଓଡ଼ିଶାର କଳାକାରମାନେ ଆସୁଛନ୍ତି। ତେଣୁ ମୋର ଆପଣଙ୍କ ମାଧ୍ୟମରେ ଅନୁରୋଧ, ଏଇଟା ଗୋଟେ ଆମ ଭାଇଚାରା ନିଦର୍ଶନ। ଆମ ସିଡିଏର ସବୁ ଅଧିବାସୀଙ୍କର ଏଇଟା ପ୍ରୋଗ୍ରାମ। ଏଥିରେ ଏଇଟା ଆମ ସମସ୍ତଙ୍କର ପ୍ରୋଗ୍ରାମ। ଏଥିରେ ସବୁ ଭାଇମାନେ ଏକାଠି ହେଇକିରି କଟକର ଭାଇଚାରା ଯେମିତି ଅଛି, ଆମେ ସିଡିଏ ଭାଇଚାରା ଏଟାକୁ କରୁଛୁ। ଏହା ମାଧ୍ୟମରେ ଆମେ ସବୁ ଏକତ୍ରିତ ହଉଛୁ। ଆମର ସ୍ଲୋଗାନ ହଉଛି "Togetherness is happiness"। ତା ଅର୍ଥ ଆମେ ସମସ୍ତେ ଏକତ୍ରିତ ହବା ଆଉ ଖୁସି ମନାଇବା। ଏଇଟା 4 ଦିନ ଧରି ଚାଲିବ। ଏଇଟା ସେକ୍ଟର 11 ଦୁର୍ଗା ପୂଜା ପଡ଼ିଆ, ସେକ୍ଟର ଯୋଉ ଥାନା, ଆମ ସିଡିଏ ଫେଜ୍ 2 ଥାନା ସାର୍। ଆମର ସମାଜରେ ଦେଖାଯାଉଛି ଯେ ଯେଉଁ ସମାଜକୁ ସୁଦୃଢ଼ ରଖିବା ପାଇଁ ଯେଉଁ ଯେଉଁ ଅଙ୍ଗ ଦରକାର, ସେଗୁଡ଼ା ଆସ୍ତେ ଆସ୍ତେ କମିଯାଉଛି ଏବଂ ରାଜନୀତି ଓ ଧର୍ମ ଏଗୁଡ଼ା ବେଶୀ ହେଇଯାଉଛି। ତେଣୁ ସେ ରହୁ, କିନ୍ତୁ ସେଟା ଅତି ବେଶୀ ହେଇଯାଉଛି। ତେଣୁ ସମାଜକୁ ପୁନର୍ଜୀବିତ କରିବା ପାଇଁ ସେ ସାଂସ୍କୃତିକ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବା ପାଇଁ ଗତ ବର୍ଷ ଆମର ସିଡିଏ 8ର ଅଧିବାସୀ ଭାଇମାନେ ଆଶିଷ ଗୁରୁଜୀଙ୍କ ସହିତ ଏବଂ ଅନ୍ୟମାନଙ୍କ ସହଯୋଗରେ ଆରମ୍ଭ କରିଥିଲେ ରଙ୍ଗମ କାର୍ଯ୍ୟକ୍ରମ। ବହୁତ ସଫଳ ହେଇଥିଲା। ଏଥରେ ସିଡିଏର ସମସ୍ତ ସେକ୍ଟର ଏକା ସାଙ୍ଗରେ ମିଶିକି ସେ ଜିନିଷକୁ ଆହୁରି ଆଗକୁ ନେବେ। ସମସ୍ତ ଅଛନ୍ତି, ସବୁ ସେକ୍ଟର ପ୍ରାୟ ସଭାପତି, ସମ୍ପାଦକ ଏଠି ଉପସ୍ଥିତ ଅଛନ୍ତି ଏବଂ ଆମେ ଚାହୁଁଛୁ ଯେ ଓଡ଼ିଶାର ସଂସ୍କୃତି ଆହୁରି ଗୌରବମୟ ହଉ, ବିଶ୍ୱର ବିଭିନ୍ନ ଆଡ଼େ ଯାଉ ଆଉ ବାହାରୁ ମଧ୍ୟ ନୃତ୍ୟ, ଗୀତ, ସଙ୍ଗୀତ ଏଠି ଆସୁ, ଏଠିକା ଲୋକ ସେଟା ଦେଖନ୍ତୁ, ଉପଲବ୍ଧି କରନ୍ତୁ, ଓଡ଼ିଶାର ବିଭିନ୍ନ କୋଣରୁ ଆସୁ। ଆମର ଯୁବ ବର୍ଗ ପୁରାତନରେ କ'ଣ ଥିଲା ତାକୁ ଶିଖନ୍ତୁ। ଆଜିକାଲି ଯେଉଁ ଇଂରାଜୀ ଡାନ୍ସ ଶିଖିବାର କିଛି ନାହିଁ, କିନ୍ତୁ ଆମ ଡାନ୍ସଟା ଯେମିତି ହଜି ନ ଯାଉ, ଆମ ଡାନ୍ସର ମୂଲ୍ୟବୋଧ ତାଙ୍କୁ ଦେବା ପାଇଁ ଆମେ ସେଇଟା ଆମର ସଂକଳ୍ପ, ସେଇଟା ଆମର ଚେଷ୍ଟା।